ଶ୍ରୀ ଜଗନ୍ନାଥ। ଦେଖନ୍ତୁ ରାତି 2টাରେ ମୁଁ ଉଠିକି ସୁନପାମ୍ପୁଡ଼ି ଖାଉଛି କାରଣ ମୋ ଦେହଟା ଭଲ ନାହିଁ, ଜ୍ୱର ହେଇଯାଇଛି। ସୁନାବେଶ ଦେଖିବା ପାଇଁ ଥିଲି, ଜ୍ୱର ହେଇଯାଇଛି। 2ଟା ରାତିରେ ଉଠିକି ମୋତେ ଭୋକ ଲାଗିଲା, ମେଡ଼ିସିନ ଖାଇଥିଲି, ମୋତେ ଜମା ରାତି ଯାକ ନିଦ ହେଲାନି। ସକାଳୁ ଉଠିଲା ବେଳକୁ ମୋ ଝିଅ ଠାକୁର ବାସନ ମାଜି ଫୁଲ ତୋଳି ମାନେ ଇଏ କରିଦେଇଛି, ସୁଜି ହାଲୁଆ କରିଦେଇଛି। ସୁଜି ହାଲୁଆ ମୁଁ ଟିକେ ମାନେ ବେଶୀ ତ ଗାଧେଇବିନି, ଦେହ ଭଲ ନାହିଁ। ଗାଧୁଆ ପାଧୁଆ ସାରିକି ଆସିକି ଥାଇରଏଡ଼ ମେଡ଼ିସିନ ଟିକେ ଖାଇଦେଲି କାରଣ ମୋର ଥାଇରଏଡ଼ ଅଛି। ଟିକେ ଓଦା ହେଲା ମାନେ ମୋତେ ମୋର ଦେହ ଖରାପ ହେଇଯାଏ, ମାନେ ଜ୍ୱର ଟିକେ ହେଇଥିଲା। ଟିକେ ଗାଧୁଆ ପାଧୁଆ କରି ଆସି ଠାକୁର ଘରକୁ ଗଲି। ଠାକୁର ପୂଜାଟା ସାଧା ଭଲ ଲାଗୁନଥାଏ, ସେଥିରେ ବି ଉଠିକି ଚାଲିଲି କାରଣ ମୋ ନଣନ୍ଦଙ୍କର ଆଜି ଟିକେ ଆମେ ନଣନ୍ଦ ଚାଲି ଯାଇଛନ୍ତି ଏଇ ଦିନରେ, ତାଙ୍କ ପାଇଁ ଆମେ ଟିକେ ପାଳଉ। ମୋ ନଣନ୍ଦ ବାହା ହେଇନାହାନ୍ତି କିନ୍ତୁ ଆମେ ପାଳଉ ତାଙ୍କ ପାଇଁ, ବଡ଼ ଯେତେ ହେଲେ ସେ ନଣନ୍ଦ, ସେଥିପାଇଁ ତାଙ୍କ ଭାଇ ଟିକେ ପାଳନ୍ତି ଆଉ। ଠାକୁର ପୂଜା ସାରି ହାଲୁଆ କରିଥିଲା ଝିଅ, ସମସ୍ତେ ଖାଇଦେଲୁ। ରୋଷେଇ ନଥିଲା, ଅଭଡ଼ା ଆଣିଥିଲୁ। ବ୍ରାହ୍ମଣ 2ଟା ଖୁଆଇଲେ ବିନ୍ଦୁସାଗର ଯାଇକିରି, ଘର ପାଇଁ ଅଭଡ଼ା ନେଇ ଆସିଥିଲେ। ସମସ୍ତେ ଅଭଡ଼ା ଖାଇଦେଲୁ। ଅଭଡ଼ା ତା ଝିଅ, ମୁଁ, ତା ବାବା, ବୋଉ ବି ଅଛନ୍ତି, ସମସ୍ତେ ମିଶିକି ଖାଇଦେଲୁ। ଶୋଇପଡ଼ିଲି, ଟିକେ ଭଲ ଲାଗୁନଥାଏ। ଉଠିଲା ପରେ ମୋ ଝିଅ ଚୁଡ଼ା ମିକ୍ସଚର ବୁନ୍ଦି ମାନେ ବୁନ୍ଦି ଆଣିକି